ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଉପରେ। ରାସ୍ତା ସାଜିଛି ମରଣ ଜନ୍ତା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ପଞ୍ଚାୟତରୁ ସାଞ୍ଚେର ଗାଁ ରାସ୍ତା ସାଜିଛି ମରଣ ଜନ୍ତା। ଖଲିଆପାଲି ପଞ୍ଚାୟତରେ ଥିବା ପ୍ରାୟ 10 ଗ୍ରାମ ଖଲିଆପାଲି ରାସ୍ତାକୁ ନିର୍ଭର କରିଛନ୍ତି। ରାସ୍ତା କାମ 2007 ତିଆରି ହୋଇଥିଲା। ନିୟମ ଅନୁସାରେ 5 ପରେ ଆଉ ଥରେ ରାସ୍ତା କାମ ହେବା କଥା, କିନ୍ତୁ ଠିକାଦାର ବାବୁ ଆଉ ରାସ୍ତା ରିପେୟାରିଂ କଲେ ନାହିଁ। ଖଲିଆପାଳି ପଞ୍ଚାୟତ ଅଧୀନରେ ପ୍ରାୟ 10 ଗ୍ରାମର ଲୋକେ ଖଳିଆପାଳିର ରାସ୍ତା ଦେଇ ସ୍ୱାସ୍ଥ୍ୟକେନ୍ଦ୍ର, ପୋଲିସ ଷ୍ଟେସନ ଓ ସାପ୍ତାହିକ ବଜାର ଯିବା ଆସିବା କରନ୍ତି। ଏ ବିଷୟରେ ସରପଞ୍ଚ କିଆ ଚଳାନ ଏବଂ ନାଏବ ସରପଞ୍ଚ ଓ ଜନସାଧାରଣ ବିଡ଼ିଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ କିଛି ସୁଫଳ ପାଇନଥିବା ଅଭିଯୋଗ କରିଛନ୍ତି। ଜନସାଧାରଣ ଲୋକେ ଦାବି କରିଛନ୍ତି କି ଆଗାମୀ ଦିନରେ ଯଦି ପ୍ରଶାସନ ଦୃଷ୍ଟି ନଦେଲେ ରାଜରାସ୍ତାକୁ ଅବରୋଧ କରିବୁ ବୋଲି ଜନସାଧାରଣରେ ଲୋକେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ପ୍ରେମଲାଲ ସୁନାନୀଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ ଟିଭି।